चोर मुह टाण बालीगुड़ा बजार मध्य थिबा संग्राम मोबाइल दुकान रो दिनकू दिन दुर्नीति बढ़ी चली। देखंतु एही वीडियो। पैसा नहीं मुझे धीर स्थिर बोली वर्ष है जगी भाषा कौन कह तुम तुम किए तुम क्या पैसा नहीं सी दब मत तुम क्या मत कह पैसा देवुनि पैसा देवनी कौन नहीं मत कौन पाठ पढ़ु 2 वर्ष बोली लक्षे टका पैसा नहीं मोठू मोर लक्षे टका केबी फेर मत पचार नहीं कौन गमात लगी पैसा पहुंचुचु किसी न कहू कौन सरुआ बोली भावुचु ना कौन पैसा केबे दबु मत पचार पारबू नहीं केबे दब जिते नहीं वर्षे है पैसा मोर इंटरेस्ट सब पकईबी कौन बड़ बड़ कथा कहूँ କିଛି ନାହିଁ ବୋଲି ତମ ସୁବିଧା ଖାଲି ପଇସା ଦେବୁ ନହେଲେ ତାଲା ପକେଇବି ଏଇଟା ମୋର କାପାସିଟି ସେତିକି ଅଛି ହେଲା ତାଲା ପକେଇ ନାହିଁ କଣ ତାଲା ପକେଇ ଦେଖ ତାଲା ପକେଇବି ପକେଇବି ପଇସା ନ ଦେଲେ ତାଲା ପକେଇବି ତ ଛିଡା କରିବି କାଠଗଡା ପର୍ଯ୍ୟନ୍ତ ହଉ ଠିକ ଅଛି ନାହିଁ ଛିଡା କର କାଇଁ ଦେଖିବା ମୋର କେମିତି ଦବ ନେଇଛି ଦେଖିବା ପଇସା ଲକ୍ଷେ ଟଙ୍କା ନଗଦ ନେଇଛୁ ମୋଠୁ ନାହିଁ 2 ଲକ୍ଷ ଦେଇଛୁ 2 ଲକ୍ଷ କାଇଁ ଲକ୍ଷେ ଦେଇଛି ମୁଁ 2 ଲକ୍ଷ ଦେଖିବା ଠିକ ଅଛି ପଇସା ଦବନି କେମିତି କିଛି ଲେଖା ପଢା ହେଇନି ବୋଲି ତମେ ଏମିତି ମନ ଇଚ୍ଛା କଥାବାର୍ତ୍ତା ଆହୁରି କହୁଛୁ 6 ମାସ ରଖିଛ 4 ମାସ ଘର ଭଡା ଦେଇଛୁ ଘର ଭଡା ଯିଏ ରଖିଥିଲା ସେମାନେ କେବେ ଛାଡିଛନ୍ତି ପ୍ରମାଣ କାଢିବ କିଏ ରଖିଛି ଆରେ ଯିଏ ଘର ଛାଡିଛନ୍ତି ସେ କେବେ ରଖିଛନ୍ତି ମତେ ତାପରେ ଦେଲ ଟେଲର ମାନେ କେବେ ଛାଡିଲେ ବାହୁଡା ବେଳକୁ ଛାଡିଲେ ଅଗଷ୍ଟ ମାସରେ ମତେ 9 ତାରିଖରେ ଭଡା ଦେଇଛ ବାହୁଡା ବୋଲି କହୁଛୁ କାହିଁକି ବାହୁଡା नहीं कौन पैसा नेब इे फेरला बेलू एने आडंबर देखा